ମରିନାହାନ୍ତି କିନ୍ତୁ କନଫର୍ମ ନ୍ୟୁଜ୍ ଆସିଲାଣି ଜଣେ ମରିଯାଇଛନ୍ତି ବୋଲି ମୁଁ ଏଇନା ରବୀନ୍ଦ୍ର ଇଏ ସୂଚନା ପ୍ରୋଗ୍ରାମରେ ଥିଲି ପ୍ରଦୋଷ ପଟ୍ଟନାୟକ କହିଲେ କହିଲେ ଏଭଳିଆ କାଣ୍ଡ ସେ ବିହାଇଛନ୍ତି ତାଙ୍କର ବହୁବାର ଏଭଳିଆ ହେଲାଣି ଏଭଳିଆ ବିଧାୟକ ଏମିତି ହେବା ଅନୁଚିତ ଏକଦମ ବିଧାୟକଙ୍କ ପାଇଁ କଳଙ୍କିତ ଜଣେ ବିଧାୟକ ବିଧାୟକ ଭଳିଆ ହେବା ଉଚିତ ଜଣେ ପ୍ରଫେସର ଭଳିଆ ବ୍ୟବହାର କରିବା ଦରକାର ଶିକ୍ଷକ ଭଳିଆ ବ୍ୟବହାର କରିବା ଦରକାର ମଧୁର କଥା କହିବା ଦରକାର ମଧୁର ଭାଷା କହିବା ଦରକାର ଆମେ କେସ୍ ତାକୁ ଟଚ୍ କରିବା ପାଇଁ ଫିଜିକାଲି ଟଚ୍ କରିବା ପାଇଁ ଏଗୁଡ଼ାକ ଅତି ଅନ୍ୟା ପିସ୍ ଷ୍ଟେଟ୍ ଆମ ଓଡ଼ିଶା ନବୀନ ବାବୁ ମୁଁ ଆପଣଙ୍କୁ ସୂଚାଇ ଦେଉଛି ଆପଣ ଜଣେ ଭଦ୍ରଲୋକ 21 ବର୍ଷ ମାରିଲେଣି କେବଳ ପି ଓଡ଼ିଶା ବୋଲି ଇଏ ଶାନ୍ତ ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ ଇଏ ସେମିତି କିଛି ନାହିଁ କିନ୍ତୁ ତୁମେ ତ ଯୋଜନା ଜରିଆରେ ପଇସା ଦେଇ ଭାଇ ଭଉଣୀମାନଙ୍କଠୁ ନେଇ ଭୋଟ ନେଇକି ପୁରା ମୁଣ୍ଡି ମାରିକି ବସିଛ ଏତେ ବ୍ୟାକୁଳ କାହିଁକି ଏତେ ହାଁ କାହିଁକି ଏତେ ପଇସା କାହିଁ ବିନିଯୋଗ କରୁଛ ଏ ମ୍ୟୁନିସିପାଲିଟି ଭୋଟରେ ସେ ନିଲମ୍ବିତ ହେଲେ କ'ଣ ସେ ଲୋକ ଲୋକ ଚରିତ୍ର ବଦଳିବା ଦରକାର ଲୋକ ପ୍ରତିନିଧି ଯଦି ଲୋକ ଚରିତ୍ର ନ ବଦଳିବ ଶାନ୍ତ ସରଳ ମଧୁର ଭାଷା ସାହାଯ୍ୟ କରିବା ଆଉ ଉତ୍ତ୍ୟକ୍ତ ହେଇକି ବାଡ଼େଇବା ଆମେ କିଏ ଏଗୁଡ଼ାକ ନିଜକୁ ନିଜେ ବିରାଟ ଏଇନା ଶୃଗାଳ ହେଇକି ଏଇନା ଜେଲ୍ରେ ରହିବାକୁ ପଡ଼ିବ ଏ ଯେଉଁ ଘଟଣା ଘଟେଇଛନ୍ତି ଶୃଗାଳ ହେଇ ଜେଲ୍ଟାରେ ଜୀବନଟା କଟେଇବାକୁ ପଡ଼ିବ ଦୋଷ ଅଛି ଦୋଷ ନହେଲେ ଏଇନା ଦୋଷ ହେବ କେମିତି ଏଇନା ଦୋଷୀ ବୋଲି ସେ ଜେଲ୍କୁ ଯିବେ କେମିତି ଏଭଳିଆ ଭୁଲ କରିଛନ୍ତି ସମାଜକୁ କଳଙ୍କିତ କରିଛନ୍ତି ବାରମ୍ବାର କରୁଛନ୍ତି ସମାଜକୁ କଳଙ୍କିତ କରିଛନ୍ତି ଜଣେ ବିଧାୟକ ହିସାବରେ ଉଚିତ ନୁହଁ ସାନ ଭାଇ ଇଆଡ଼େ ମନ ଦୁଃଖ ହେଉଛି ଏଭଳିଆ ଦୁଃସଂସ କାମ କରିବା ଉଚିତ ନୁହଁ ଜମା ପଶୁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତା ନହେଲେ ଲୋକଙ୍କର ଭୟ ରହିବନି ଲୋକ ଫ୍ରି ହୋଇଯିବେ କେହି କାହାକୁ ମାରିବେନି ମୁଁ ଆଜି ସେଇଥିପାଇଁ ଏଇନା ଷ୍ଟେଟମେଣ୍ଟ ଦେଇକି ଆସିଛି ନବୀନ ବାବୁ ତୁମର ତ ସବୁ ରାଜ୍ୟ ଯାକ ନେଲ ପଞ୍ଚାୟତରେ ଆଜି ତ ଖାଲି କୋଟି କୋଟି ଖର୍ଚ୍ଚ କରିକି ଚେୟାରମ୍ୟାନ୍ ଯାକ ନେଲ କେବଳ ଭୁବନେଶ୍ୱର ପାରିଲନି ଭୁବନେଶ୍ୱରରେ ହରେକୃଷ୍ଣ ମହତାବ ଏଠି ଜମି ଯେଉଁ ଦେଇଛି ପୈତୃକ ସମ୍ପତ୍ତି ଆମର ସବୁ ଅଛି ଆମେ ମନକୁ କୋଟିପତି ତୁମଠୁ କୋଟିପତି ତୁମେ ଭୁବନେଶ୍ୱର ଫେଲ୍ ମାରିଲ ମିଳିତ ମନ୍ତ୍ରିମଣ୍ଡଳ ଏଠି ଚେୟାରମ୍ୟାନ୍ କରୁଛି ମିଳିତ ଦଳ ସବୁ ମିଶିକିରି ଭୁବନେଶ୍ୱର ବ୍ଲକରେ ଗୋଟେ ନୂଆ ରେକର୍ଡ଼ ଦେଖାଉଛନ୍ତି ଆଜି ଜିତୁଛନ୍ତି ଛାଡ଼ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି ନବୀନ ବାବୁ ଖାଲି ଏତିକି କହୁଛି ତୁମେ ତ ସବୁ ପାଇବ ତୁମେ ମନେକର ଠିଆ କରିଛ ମେୟରଙ୍କୁ ମେୟରଙ୍କୁ ଭୋଟ୍ କିଏ ଦେବେ ସୁଲୋଚନା ଦାସଙ୍କୁ ଭୋଟ୍ କିଏ ଦେବେ ଆମ ଦଳର ଯିଏ ଅଛନ୍ତି ତାକୁ କିଏ ଦେବେ ବିଜେପି ଯିଏ ଦେଇଛନ୍ତି ଆମେ ଦଳ କର୍ମୀ ଲାଗି ତାକୁ ଭୋଟ୍ ଦେବୁ କିନ୍ତୁ ନବୀନ ବାବୁ ତୁମ ନାଁରେ ତ ଭୁବନେଶ୍ୱର ଯେତେ ଝୁପୁଡ଼ି ଗାଁ ଗହଳି ଭୋଟ୍ ସବୁ ପୁରେଇକି ରଖିଛ ପେଢ଼ିରେ ସେ ତ ମନକୁ ସୁଲୋଚନାକୁ ଦେବେ ତୁମେ ଏ ଟୋକା ପଠେଇ ଗଣ୍ଡଗୋଳ କାହିଁ କରୁଛ କାଲି ରଖି ସାଙ୍ଗରେ ଗଣ୍ଡଗୋଳ କରିଛ ତୁମେ ନବୀନ ବାବୁ 21 ବର୍ଷ ହେଲା ଆମେ 50 ବର୍ଷ ସେଠି ରାଜନୀତି କରୁଛୁ 50 ବର୍ଷ ଭିତରେ ଭୁବନେଶ୍ୱର ଗଣ୍ଡଗୋଳ କେଉଁଠି ହୁଏନି ଜଟଣୀ ହୁଏନି ଖୋର୍ଦ୍ଧାରେ ହୁଏନି କଟକରେ ହୁଏନି ତୁମେ ଅଶାନ୍ତି କରନି ଆଜି ଫେରେ ବାଡ଼େଇଛ କେଉଁଠି ଆପୋଲ କ'ଣ ଏ କଥା ଡାକ୍ତରଖାନା 3 ଜଣ ପଡ଼ିଲେଣି ଭୁବନେଶ୍ୱରରେ ଏ ଯେଉଁ ମଦ ଖୋଲା ହେଇ ଦେଉଛନ୍ତି ବାଣ୍ଟୁଛନ୍ତି ତୁମ ଲୋକ ବନ୍ଦ କର ମାଂସ ବନ୍ଦ କର ପଇସା ବାଣ୍ଟିବା ବନ୍ଦ କର ଏ ଖଣ୍ଡା ବନ୍ଧୁକ ଧରି ବୁଲୁଛନ୍ତି ବନ୍ଦ କର ଲୋକ ତୁମ ପଛରେ ଅଛନ୍ତି ତୁମ ପେଢ଼ିରେ ଅଛନ୍ତି ତୁମେ ପେଢ଼ିରେ ରଖିଛ ଖାଲି ଗଣା ହେବେ ସୁଲୋଚନା ଭୋଟ ଦେବେ ସେ ତୁମକୁ ଦେବେ କାହିଁ ଏମିତି ହା ହେଉଛ ଜୀବନ ପଳଉଛି ତୁମର ବାଡ଼ିଆ ବାଡ଼ି କରୁଛ ଉତ୍ପାତ କରୁଛ ଏ ଜଘନ୍ୟ କାମ ବନ୍ଦ କର।